ଧାର୍ମିକ ଶିରୋମଣି ମହାରାଜ ଯୁଧିଷ୍ଠିରଙ୍କ ଥର ଭୋଗ ପ୍ରତି ପୂର୍ଣ୍ଣ ବୈରାଗ୍ୟ ରହିଥିଲା ସେ କିପରି ରାଜ୍ୟ ସଞ୍ଚାଳନରେ ପ୍ରଭୃତ ହେଲେ ନିଜର ପୈତୃକ ସମ୍ପତ୍ତି ମାଡ଼ି ବସିଥିବା ଆତତାୟୀମାନଙ୍କୁ ନାଶ କରିଦେବା ପରେ ସେ ନିଜ ଭାଇମାନଙ୍କ ସହିତ ମିଶି କିପରି ଭାବରେ ରାଜ୍ୟ ସଞ୍ଚାଳନ କଲେ ଏବଂ କି କି ଧର୍ମ କଲେ ଶ୍ରୀ ସୁତମିନି କହିଲେ ଭଗବାନ ଶ୍ରୀହରି ହେଉଛନ୍ତି ସକଳ ସୃଷ୍ଟିର ସମୃଦ୍ଧି ପ୍ରଦାୟକ ତେଣୁ ପାରସ୍ପରିକ କଳହ ରୂପୀ ଅଗ୍ନିରେ ପଡ଼ି ବିଧ୍ୱସ୍ତ ହୋଇଯାଇଥିବା କୁରୁକୁଳକୁ ପୁଣି ଥରେ ଅଙ୍କୁ ଏବଂ ଯୁଧିଷ୍ଠିରଙ୍କୁ ରାଜସିଂହାସନରେ ବସାଇ ଦେଇ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ ଭୀଷ୍ମ ପିତାମହଙ୍କର ଓ ଶ୍ରୀକୃଷ୍ଣଙ୍କର ଉପଦେଶ ଶୁଣି ଯୁଧିଷ୍ଠିରଙ୍କ ଅନ୍ତଃକରଣରେ ବିଜ୍ଞାନ ଉଦୟ ହେଇଗଲା ତାଙ୍କର ପ୍ରତି ଭ୍ରାନ୍ତି ତୁଟିଗଲା ଭଗବାନଙ୍କ ଆଶ୍ରୟରେ ରହି ସେ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ପୃଥିବୀରେ ଇନ୍ଦ୍ରଙ୍କ ପରି ଶାସନ କଲେ ଭୀମସେନ ଆଦି ତାଙ୍କର ଭାଇମାନେ ତାଙ୍କର ଆଜ୍ଞା ପୂର୍ଣ୍ଣ ରୂପେ ପାଳନ କରୁଥିଲେ ତାଙ୍କ ରାଜ୍ୟରେ ଆବଶ୍ୟକତା ଅନୁସାରେ ଯଥେଷ୍ଟ ବର୍ଷା ହେଉଥିଲା ଭୂମିରେ ଯଥେଷ୍ଟ ପରିମାଣର ଅଭିଷ୍ଟ ବସ୍ତୁ ଉତ୍ପନ୍ନ ହେଲା ବଡ଼ ବଡ଼ ପହ୍ନା ହୋଇଥିବା ଦୁଧିଆଳି ଗାଈମାନେ ଆନନ୍ଦର ସହିତ ଦୁଧ ଦେଉଥିଲେ ନଦୀ ସମୁଦ୍ର ପର୍ବତ ବନସ୍ପତି ଲତା ଓ କୃଷି କ୍ଷେତ୍ରର ଔଷଧ ଧାନ ଗହମ ଆଦି ତୃଣମାନେ ପ୍ରଜାମାନଙ୍କୁ ଋତୁ ଅନୁସାରେ ଯଥେଷ୍ଟ ପରିମାଣରେ ଆବଶ୍ୟକୀୟ ଦ୍ରବ୍ୟ ପ୍ରଦାନ କରୁଥିଲେ ଅଜାତ ଶତ୍ରୁ ମହାରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ କୌଣସି ପ୍ରାଣୀକୁ କେବେ ମଧ୍ୟ ଆଧି ବ୍ୟାଧି ଅଥବା ଦୈବିକ ଭୌତିକ କିମ୍ବା ଆତ୍ମିକ କ୍ଲେସ ହେଉନଥିଲା ବନ୍ଧୁମାନଙ୍କର ଶୋକ ଦୂର କରିବା ନିମନ୍ତେ ଏବଂ ଭଉଣୀ ସୁଭଦ୍ରାଙ୍କର ଆନନ୍ଦ ବର୍ଦ୍ଧନ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ କିଛି ମାସ ଧରି ହସ୍ତିନାପୁରରେ ରହିଗଲେ ଶେଷରେ ସେ ଯେତେବେଳେ ଦ୍ୱାରିକା ଯିବା ପାଇଁ ରାଜା ଯୁଧିଷ୍ଠିରଙ୍କୁ ଅନୁମତି ମାଗିଲେ ସେତେବେଳେ ପ୍ରଭୁଙ୍କ ବିଚ୍ଛେଦ ସହ୍ୟ କରିବାକୁ ଅସମର୍ଥ ହୋଇଥାଇ ମଧ୍ୟ ରାଜା ତାଙ୍କୁ ହୃଦୟରେ ଲଗାଇ ସ୍ୱୀକୃତି ଦେଇଦେଲେ ତାଙ୍କର ସମବୟସ୍କ ବନ୍ଧୁମାନେ ତାଙ୍କୁ ଆଲିଙ୍ଗନ କଲେ ଏବଂ କନିଷ୍ଠମାନେ ତାଙ୍କୁ ପ୍ରଣାମ ଜଣାଇଲେ ଭଗବାନ ରଥରେ ବସିଯିବାରୁ ସୁଭଦ୍ରା ଦ୍ରୌପଦୀ କୁନ୍ତି ଉତ୍ତରା ଗାନ୍ଧାରୀ ଧୃତରାଷ୍ଟ୍ର ଯୁଜୁଚୁ କୃପାଚାର୍ଯ୍ୟ ନକୁଳ ସହଦେବ ଭୀମସେନ ଧୌମ୍ୟ ତଥା ସତ୍ୟବତୀ ଆଦି ନାରୀମାନେ ମଧ୍ୟ ମୂର୍୍ଛିତ ହେଲା ପରି ହୋଇଗଲେ କେହି ବି ସାର୍ଗପାଣି ଶ୍ରୀକୃଷ୍ଣଙ୍କ ବିରହ ହୋଇପାରିଲେ ନାହିଁ ସତ୍ସଙ୍ଗ ଦ୍ୱାରା ଦୁଇସଙ୍ଗରୁ ବିମୁକ୍ତ ହୋଇଥିବା ବିଚାରଶୀଳ ପୁରୁଷ ଯେଉଁ ଭଗବାନଙ୍କର ମଧୁର ଯଶଗୁଣ ଥରେ ମାତ୍ର ଶବଣ କରିଦେଲେ ତାହାକୁ ଆଉ ପରିତ୍ୟାଗ କରିପାରନ୍ତି ନାହିଁ ପ୍ରତ୍ୟକ୍ଷ ରୂପେ ସେହି ଭଗବାନଙ୍କ ଦର୍ଶନ ତଥା ସ୍ପର୍ଶନ କରି ତାଙ୍କ ସହିତ ଆଳାପ ଆଲୋଚନା କରି ତାଙ୍କ କଥା ତାଙ୍କ ସହିତ ଏକତ୍ର ଶୟନ ଉପବେଶନ ଓ ଭୋଜନ କରି ଯେଉଁମାନଙ୍କର ହୃଦୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥିଲା ସେହି ପାଣ୍ଡବମାନେ ବା ତାଙ୍କର ବିଚ୍ଛେଦ କିପରି ସହିପାରିବେ ସେମାନଙ୍କର ଚିତ୍ତ କୃଷ୍ଣମୟ ହେଇଯାଇଥାଏ ସେମାନେ ସମସ୍ତେ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁ ରହିଥାନ୍ତି ସ୍ନେହ ବନ୍ଧନରେ ବାନ୍ଧି ହୋଇଥିବାରୁ ସେମାନେ ସମସ୍ତେ ଆତୁର ବ୍ୟସ୍ତ ହୋଇ ଭଗବାନଙ୍କ ପଛେ ପଛେ ଚାଲୁଥାନ୍ତି ଶ୍ରୀକୃଷ୍ଣ ନଅରରୁ ବାହାରିବା ସମୟରେ ତାଙ୍କର ବନ୍ଧୁ ପତ୍ନୀ ମାନଙ୍କର ନୟନ ଉତ୍କଣ୍ଠା ବଶତଃ ଅଶ୍ରୁ ଛଳ ଛଳ ହୋଇଗଲା କିନ୍ତୁ ଯାତ୍ରା ଆରମ୍ଭ ସମୟରେ ଅଶ୍ରୁ ଛଡାଇଥିବା ଅଶ୍ରୁ ଭକର ହେବ ବୋଲି ଭୟ କରି ସେମାନେ ବଡ଼ କଷ୍ଟରେ ଅଶ୍ରୁକୁ ସମ୍ଭାଳି ରଖିଲେ ଭଗବାନଙ୍କ ପ୍ରସ୍ଥାନ ସମୟରେ ମୃଦଙ୍ଗ ଶଙ୍ଖ ଭେରି ତୁରି ବିଣା ଢୋଲ ସିଙ୍ଗା ନାଗରା ଘଣ୍ଟ ଦୁନ୍ଦୁବି ଆଦି ବାଦ୍ୟ ବାଜିବାକୁ ଲାଗିଲା ଭଗବାନଙ୍କୁ ଦର୍ଶନ କରିବା ଆଶାରେ କୁରୁବଂଶର ନାରୀମାନେ ଅଟ୍ଟାଳିକା ଉପରେ ଚଢ଼ିଗଲେ ଏବଂ ପ୍ରେମ ଲଜ୍ଜା ମୃଦିହାସ ଯୁକ୍ତ ନୟନରେ ଭଗବାନଙ୍କୁ ଚାହିଁ ଚାହିଁ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ସତରେ ସେମାନଙ୍କର ଭାଗ୍ୟ ଯେ ସେମାନେ ନିଜ ଆଖିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିପାରୁଥିଲେ ସେଇ ସମୟରେ ଭଗବାନଙ୍କର ପ୍ରିୟ ଶଖା କୁଞ୍ଚିତ କେଶ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଶିର ଉପରେ ମୋତିର ଝାଲରେ ଲାଗିଥିବା ଶେତ ଛତ୍ର ଟେକି ରଖିଲେ ସେଇ ଛତ୍ରର ଦଣ୍ଡ ରତ୍ନରେ ନିର୍ମିତ ହୋଇଥିଲା ଉଦ୍ଧବ ସାତ ଶ୍ରୀକୃଷ୍ଣଙ୍କ ଦୁଇ ପାର୍ଶ୍ବରେ ରହି ସୁନ୍ଦର ସୁନ୍ଦର ଚାମର ଢାଳିଥିଲେ ବାଟରେ ଚତୁର୍ଦ୍ଦିଗରୁ ଶ୍ରୀକୃଷ୍ଣଙ୍କ ଉପରେ ପୁଷ୍ପ ବୃଷ୍ଟି ହେଉଥାଏ ଫଳରେ ସେହି ଦୃଶ୍ୟ ବଡ ମନୋହ ରହିଥାଏ ବିଭିନ୍ନ ସ୍ଥାନରେ ବ୍ରାହ୍ମଣ ମାନେ ଶ୍ରୀକୃଷ୍ଣଙ୍କୁ କରୁଥିବା ଆଶୀର୍ବାଣୀ ସବୁ ଥାଏ ସେହି ଆଶୀର୍ବାଣୀ ବାସ୍ତବରେ ସଗୁଣ ଭଗବାନଙ୍କର ଅନୁରୂପ ହୋଇଥିଲା କାରଣ ଶଗୁଣ ଭଗବାନଙ୍କ ଠାରୁ ସବୁବେଳେ କିଛି ବଳିବ କିନ୍ତୁ ତାହା ନିର୍ଗୁଣ ଭଗବାନଙ୍କର ଅନୁରୂପ ହୋଇନଥିଲା କାରଣ ତାଙ୍କଠାରେ କୌଣସି ପ୍ରାକୃତ ଗୁଣର ଅବକାଶ ନାହିଁ ହସ୍ତିନାପରରେ କୋଳିନା ରମଣୀମାନଙ୍କର ଚିତ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଲାଗି ରହିଥିଲା ସେମାନେ ନିଜ ନିଜ ମଧ୍ୟରେ ଯାହା କୁହାକୁହି ହେଉଥିଲେ ତାହା ସମସ୍ତଙ୍କ ମନ ଓ କର୍ଣ୍ଣକୁ ଆକୃଷ୍ଟ କରିଦେଉଥିଲା ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ ସଖୀ ଏ ହେଉଛନ୍ତି ସେହି ପରମ ପୁରୁଷ ଯେ କି ପ୍ରଳୟ କାଳରେ ମଧ୍ୟ ନିଜର ଅଦ୍ଵିତୀୟ ନିର୍ବିଶେଷ ଅ ନିର୍ଗୁଣ ସ୍ୱରୂପରେ ଅବସ୍ଥିତ ଅଛନ୍ତି ସେତେବେଳେ ଏହି ସୃଷ୍ଟିର ମୂଳ ତ୍ରିଗୁଣ ମଧ୍ୟ ରହେ ନାହିଁ ଜୀବମାନେ ଏହି ଜଗଦାତ୍ମା ଈଶ୍ୱରଙ୍କଠାରେ ଲୀନ ହୋଇଯାଆନ୍ତି ମହତତ୍ତ୍ଵ ଆଦି ସମସ୍ତ ଶକ୍ତି ସେମାନଙ୍କର କାରଣ ଅବ୍ୟକ୍ତରେ ଶୟନ କରନ୍ତି ଏ ହିଁ ନିଜର କାଳରୂପ ଶକ୍ତିକୁ ପ୍ରେରିତ କରି ନିଜର ହିଁ ଅଂଶଭୂତ ଜୀବମାନଙ୍କୁ ଏବଂ ସେମାନଙ୍କୁ ମୋହିତ କରୁଥିବା ମାୟାକୁ ପ୍ରକଟ କରନ୍ତି ତଥା ଯାହାର କୌଣସି ନାମ ରୂପ ନାହିଁ ତାକୁ ନାମ ରୂପ ଦେଇ ସୃଷ୍ଟି ନିର୍ମାଣ କରୁଥିବା ପ୍ରକୃତିକୁ ସ୍ଵୟଂ ଅନୁସରଣ କରନ୍ତି ଏବଂ ନିଜ ସଂକଳ୍ପ ଦ୍ୱାରା ଜାଗତିକ ବ୍ୟବହାର ନିମନ୍ତେ ବିଭିନ୍ନ ଶାସ୍ତ୍ର ରଚନା କରନ୍ତି ହେ ସଖି ଏ ହେଉଛନ୍ତି ସେହି ପରମ ବ୍ରହ୍ମ ପରମାତ୍ମା ଯାହାଙ୍କ ସାକ୍ଷାତକାର ପାଇବା ନିମନ୍ତେ ଜଗିଜନ ସକଳ ଇନ୍ଦ୍ରିୟକୁ ବସ କରି ପ୍ରାଣାୟାମ ଦ୍ୱାରା ପ୍ରାଣକୁ ସଂଯତ କରି ସାଧନା କରନ୍ତି କିନ୍ତୁ ସାଧକର ଶୁଦ୍ଧ ଅନ୍ତଃକରଣ ପ୍ରଘାଢ ଭକ୍ତି ଜାଗ୍ରତ ହେଲେ ହିଁ ତଥା ଅନ୍ତଃକରଣ ସତ୍ଵମୟ ହେଲେ ହିଁ ଏହାଙ୍କ କୃପାରୁ ଏହାର ସାକ୍ଷାତକାର ମିଳେ ହେ ସଖି ବ୍ୟାସ ଆଦି ଋଷିମାନେ ଏହି ପୁରାଣ ପୁରୁଷ ପୁରୁଷୋତ୍ତମଙ୍କ ଲୀଳା କଥା ହିଁ ବେଦ ତଥା ଅନ୍ୟାନ୍ୟ ଗୋପନୀୟ ଶାସ୍ତ୍ରମାନଙ୍କରେ ଗାନ କରିଛନ୍ତି ଏହା ହେଉଛନ୍ତି ସେହି ଅଦ୍ଵିତୀୟ ଈଶ୍ୱର ଯିଏକି ଲୀଳା ଛଳରେ ହିଁ ଜଗତର ସୃଷ୍ଟି ପାଳନ ଅସଂହାର କରନ୍ତି କିନ୍ତୁ ସବୁ କରି ମଧ୍ୟ ଏ କୌଣସି ଥିରେ ଆସକ୍ତ ନୁହନ୍ତି ଯେତେବେଳେ ତାମସ ବୁଦ୍ଧିର ରାଜ୍ୟମାନେ ଅଧର୍ମ ମାର୍ଗରେ ଜୀବନଯାପନ କରନ୍ତି ସେତେବେଳେ ଏହି ଶ୍ରୀକୃଷ୍ଣ ହିଁ ସତ୍ଵ ଗ୍ରହଣ କରି ଐଶ୍ୱର୍ଯ୍ୟ ସତ୍ୟ ଋତ ଦୟା ଓ ଯଶ ପ୍ରକଟନ ପୂର୍ବକ ଜଗତର ମଙ୍ଗଳ ନିମନ୍ତେ ଯୁଗେ ଯୁଗେ ଅବତାର ଧାରଣ କରନ୍ତି ଆହା ଯଦୁ ବଂଶ ହେଉଛି ସତରେ ଧନ୍ୟ ଲକ୍ଷ୍ମୀପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେହି ବଂଶରେ ଜନ୍ମ ଗ୍ରହଣ କରି ତାହାକୁ ସମ୍ମାନିତ କରିଛନ୍ତି ପବିତ୍ର ମଧୁବନ ବ୍ରଜମଣ୍ଡଳ ମଧ୍ୟ ଅତ୍ୟନ୍ତ ଧନ୍ୟ କାରଣ ଏହି ଶ୍ରୀକୃଷ୍ଣ ଆପଣା ଶୈଶବ କୈଶର ଅବସ୍ଥାରେ ନାଚି ଖେଳି ତାହାକୁ ସୁଶୋଭିତ କରିଦେଇଛନ୍ତି ବଡ଼ ଆନନ୍ଦର କଥା ଯେ କୁଶସ୍ଥଳୀ ଦ୍ୱାରକା ସ୍ୱର୍ଗର ଯଶକୁ ମଧ୍ୟ ପରାସ୍ତ କରିଦେଇ ପୃଥିବୀର ପବିତ୍ର ଯଶ ବଢାଇ ଦେଇଛି ସେପରି ବା ନ କରନ୍ତା କିପରି ସେଠାକାର ପ୍ରଜାମାନେ ପରେ ତାଙ୍କର ସ୍ବାମୀ ଶ୍ରୀକୃଷ୍ଣଙ୍କ ଅନୁଗ୍ରହପୂର୍ଣ୍ଣ ସ୍ମିତା ଓ ଲୋକନକୁ ପ୍ରତ୍ୟହ ଦର୍ଶନ କରି ଆନନ୍ଦ ପାଉଛନ୍ତି ସଖି ଇଏ ଯେଉଁ ସ୍ତ୍ରୀ ମାନଙ୍କର ପାଣି ଗ୍ରହଣ କରିଛନ୍ତି ସେମାନେ ପୂର୍ବଜନ୍ମରେ ନିଶ୍ଚୟ ବ୍ରତ ସ୍ନାନ ହୋମ ଆଦି ଦ୍ବାରା ପରମାତ୍ମାଙ୍କର ଆରାଧନା କରିଥିବେ କାରଣ ଯେଉଁ ଅଧର ସୁଧାକୁ ସ୍ମରଣ କରିବା ମାତ୍ରେ ବ୍ରଜବଳ ମାନେ ଆନନ୍ଦରେ ମୂର୍ଚ୍ଛିତ ହୋଇଯାଉଥିଲେ ଏହାଙ୍କର ପତ୍ନୀ ମାନେ ପରା ସେପରି ଅଧର ସୁଧା ବାରମ୍ବାର ପାନ କରୁଛନ୍ତି

ସତରେ ସେହି ରାଣୀମାନେ ଧନ୍ୟ କାରଣ ଯେଉଁ ନାରୀ ଜନ୍ମରେ ପବିତ୍ରତା ଓ ସ୍ୱତନ୍ତ୍ରତା ନାହିଁ ସେମାନେ ସେଭଳି ନାରୀ ଜନ୍ମକୁ ପବିତ୍ର ଉଜ୍ଜଳ କରିଦେଇଛନ୍ତି ଯେଉଁମାନଙ୍କର ସ୍ବାମୀ ହେଉଛନ୍ତି ସାକ୍ଷାତ କମଳ ନାୟନ ଶ୍ରୀକୃଷ୍ଣ ସେମାନଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ ସେମାନଙ୍କର ସ୍ୱାମୀ ନାନା ପ୍ରକାର ପ୍ରିୟ କର୍ମ କରି ତଥା ପାରିଜାତ ଆଦି ବ୍ୟୟ ବସ୍ତୁ ଉପହାର ଦେଇ ସେମାନଙ୍କର ପ୍ରେମ ଆନନ୍ଦ ଅଭିବୃଦ୍ଧି କରିଥାନ୍ତି ଏବଂ କେବେ କ୍ଷଣୀୟଟିଏ ମଧ୍ୟ ସେମାନଙ୍କୁ ଛାଡ଼ି ଅନ୍ୟତ୍ରା ଯାଆନ୍ତି ନାହିଁ ହସ୍ତିନାପୁରର କୋଳଙ୍ଗନ ଏପରି କଥୋପକଥନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି ପ୍ରେମପୂର୍ଣ୍ଣ ନୟନରେ ସେମାନଙ୍କୁ ଅଭିନନ୍ଦନ ଜଣାଇ ସେଠାରେ ବିଦାୟ ନେଲେ ବାଟରେ କାଳେ କୌଣସି ଶତ୍ରୁ ଆକ୍ରମଣ କରିଦେବେ ସ୍ନେହାଧିକ୍ଷ ହେତୁ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କ ମନରେ ଏପରି ଆଶଙ୍କା ଜାତ ହୋଇଥିଲା ସେଥିପାଇଁ ସେ ମଧୁସୂଦନ ଶ୍ରୀକୃଷ୍ଣଙ୍କ ସଙ୍ଗରେ ନିଜର ଚତୁରଙ୍ଗିଣୀ ସେନା ପଠାଇଦେଲେ ଗଭୀର ପ୍ରେମ ହେତୁ କୁରୁବଂଶ ପାଣ୍ଡବମାନେ ଭଗବାନଙ୍କ ସାଙ୍ଗରେ ବହୁ ଦୂର ପର୍ଯ୍ୟନ୍ତ ବଳେଇ ନେବାକୁ ଚାଲିଗଲେ ସେମାନେ ତ ଭାବି ବିରହରେ ବ୍ୟାକୁଳ ହୋଇଯାଇଥିଲେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବହୁତ ବୁଝାଇ ସୁଝାଇ ବିଦାୟ ଦେଲେ ଏବଂ ନିଜେ ସାତ୍ୟ କି ଉଦ୍ଧବ ଆଦି ପ୍ରେମୀ ମିତ୍ରଙ୍କ ସହିତ ଦ୍ୱାରକା ଯାତ୍ରା କଲେ ହେ ସୌନକୁ କୁରୁଜାଙ୍ଗଳ ପାଞ୍ଚାଳ ସୁରସେନ ଯମୁନା ତଟବର୍ତ୍ତୀ ପ୍ରଦେଶ ବ୍ରହ୍ମାବର୍ତ୍ତ କୁରୁକ୍ଷେତ୍ର ଓ ଆଭିର ଦେଶରେ ପଞ୍ଚମିସ୍ତତ ଦେଶରେ ପହଞ୍ଚିଲେ ସେତେବେଳକୁ ଅଧିକ ଚାଲି ଚାଲି ଭଗବାନଙ୍କ ରଥର ଘୋଡ଼ାମାନେ ଥକି ପଡ଼ିଥିଲେ ସେ ଦ୍ୱାରକା ବାହୁଡ଼ିବା ବେଳେ ବାଟରେ ସ୍ଥାନେ ସ୍ଥାନେ ଲୋକେ ଉପହାର ଆଦି ଦ୍ଵାରା ତାଙ୍କୁ ସମ୍ମାନିତ କରୁଥିଲେ ସନ୍ଧ୍ୟା ହୋଇଗଲେ ସେ ରଥର ଓହ୍ଲାଇ ପଡ଼ୁଥାନ୍ତି ଏବଂ ଜଳାଜୟକୁ ଯାଇ ସନ୍ଧ୍ୟା ବନ୍ଦନା କରୁଥାନ୍ତି ଏଥି ଶ୍ରୀମଦ୍ ଭଗବତୀ ମହାପୁରାଣେ ପରମହଂସ୍ୟା ସଂହିତାୟାମ ପରମ ପ୍ରଥମ ସ୍କନ୍ଧେ નૈમિષી શ્રી કૃષ્ણ દ્વારકા ગમનમ નામ દસમ અધ્યાય સંપૂર્ણ એ આજરો એઠી સમાપ્ત કરું કરુચ ભેટ હોય એકાદશ અધ્યાયે જેમ પઢા દ્વારકારે શ્રીકૃષ્ણ કેપરી રાજચિત સન્માન દે સ્વાગત જણાઈ પર્ંત સમસ્તુ હરે કૃષ્ણ